वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ओम गं गणपतये नमः। ओम श्री गणेशाय नमः। सर्वमंगल मंगल्ये शिवे सर्वार्थ साधिके शरण्ये त्र्यंबके गौरी नारायणी नमोस्तुते। कर्पूर गौरं कर्णावतारं संसार सारं भुजगिन्द्रहारं सदा वसन्तं हृदयरविन्दे भवं भवानी सहितं नमामि। ओम दुं दुर्गायै नमः। ओम ऐं सरस्वती नमः। ओम जगन्नाथाय नमः। ओम श्री लक्ष्मी नारायणाय नमः। ओम क्लीं कृष्णाय गोपीजनवल्लभाय नमः। ओम हं हनुमते नमो नमः। अष्टादश अध्याय श्लोक 73। अर्जुन उवाच नष्टो मोहः स्मृतिरिलब्धा त्वत्प्रसादात् मयाच्युत स्थितोऽस्मि गतसन्देहः करिष्ये वचनं तव। अनुवाद। अर्जुन कहिले हे मोर परम प्रिय कृष्ण, हे अच्युत, मोर मोह वर्तमान दूर होइगला। आपणंक कृपारु मुँ मोर स्मृति फेरी पाइली एवं वर्तमान मु विश्वासरे दृढ़ होइगली एवं संदेहरु मुक्त होइगली एवं मु आपणंक उपदेश अनुजाई कार्य करिबाकु प्रस्तुत। भावार्थ। एठारे अर्जुन एक जीवर प्रतिनिधित्व करुछंती। जीवर स्वरूप स्थिति हेला एहा जे ताकु भगवानंकर आदेश अनुजाई कार्य करिबाकु हेबो। आत्मसंजम निमित्त से उद्दिष्ट। श्री चैतन्य महाप्रभु कहिछंती जीव भगवानंकर नित्य दास अटे। जीव एहाकु भूली जाई भूत प्रकृति द्वारा बद्ध होई जाए, किंतु भगवानंकर सेवा कले से भगवानंकर मुक्त सेवक होई जाए। जीवर स्वरूप स्थिति हेला सेवक हेबा। से मायार सेवा करी पारे किंबा भगवानंकर सेवा करी पारे। जदि से भगवानंकर सेवा करे ताहा हेले से साधारण अवस्थारे अछि बोली कुहा जीवो, किंतु से जदि माया शक्तिर सेवा करे ताहा हेले से निश्चय बंधनरे रहिबो। माया विमोहित होई जीव ए भौतिक जगतरे सेवा करुछि। से काम ओ कामनारे बंधा, तथापि से निजकु पृथ्वीर प्रभु बोली भावुछि। एहाकु माया कुहा जाए। जेतेबेले व्यक्ति मुक्त होई जाए सेतेबेले माया दूर होई जाए एवं सेतेबेले से भगवानंक इच्छा अनुजाई कार्य करिबा निमित्त स्वतः प्रवृत्त होई भगवानंकर शरणरे आसे। जेतेबेले जीव निजकु भगवान बोली भावे सेतेबेले से मायार शेष जंतारे पड़िछि बोली कुहा जाए। कारण निजकु भगवान बोली भाविबा हेउछि मायार शेष जंता। से एड़े बोका जे से भाविपारे नाही जदि से भगवान होइथांता ताहा हेले संशयरे काहिंकि पड़ंता। वास्तवरे मायाशक्ति कबलरु मुक्त हेबाकु हेले परम पुरुष भगवान कृष्णंकु बुझिबाकु हेब एवं तांको आदेश अनुजाई कार्य करिबाकु राजी हेबाकु पड़िबो। एहि श्लोकरे व्यवहृत मोह शब्द बड़ अर्थपूर्ण अटे। मोह कहिले ज्ञानर प्रतिकूला चरणकु बुझाए। प्रत्येक जीव भगवानंकर शाश्वत सेवक एहा बुझिबा हेउछि प्रकृत ज्ञान। किंतु जीव एहा भाविबा परिवर्ते से भावे जे से सेवक नुही। से ए भौतिक जगतर प्रभु अटे। कारण से भूत प्रकृति उपरे प्रभुत्व विस्तार करिबाकु चाहे। एहा हेउछि तार मोह बा एहा हेउछि माया। एही माया बा मोह भगवत कृपारु किंबा एक शुद्ध भक्तंकर कृपा लाभरे दूर होई पारे।
ଯେତେବେଳେ ଏହା ଦୂର ହୋଇଯାଏ ସେତେବେଳେ ବ୍ୟକ୍ତି କୃଷ୍ଣ ଚେତନାରେ କର୍ମ କରିବା ପାଇଁ ରାଜି ହୋଇଯାଏ। କୃଷ୍ଣ ଚେତନା ହେଲା କୃଷ୍ଣଙ୍କର ଆଦେଶ ଅନୁଯାୟୀ କାର୍ଯ୍ୟ କରିବା। ବଦ୍ଧଜୀବ ବହିରଙ୍ଗା ଶକ୍ତି ବା ଭୂତ ପ୍ରକୃତିରେ ମୋହିତ ହୋଇଥିବାରୁ ସେ ଜାଣେ ନାହିଁ ଯେ ଭଗବାନ ହେଉଛନ୍ତି ପରମ ପ୍ରଭୁ। ସେ ଜ୍ଞାନପୂର୍ଣ୍ଣ ଅଟନ୍ତି ଏବଂ ପ୍ରତ୍ୟେକ ପଦାର୍ଥର ମାଲିକ ଅଟନ୍ତି। ସେ ଯାହା ଇଚ୍ଛା କରନ୍ତି ତାହା ତାଙ୍କର ଭକ୍ତକୁ ଦେଇପାରନ୍ତି। ସେ ପ୍ରତ୍ୟେକଙ୍କର ବନ୍ଧୁ ଏବଂ ବିଶେଷ କରି ତାଙ୍କ ଭକ୍ତମାନଙ୍କ ପ୍ରତି ଆକୃଷ୍ଟ। ସେ ଏ ଭୂତ ପ୍ରକୃତି ଏବଂ ସମସ୍ତ ଜୀବଙ୍କର ନିୟନ୍ତ୍ରଣକାରୀ ଅଟନ୍ତି। ସେ ମଧ୍ୟ ଅକ୍ଷୟ କାଳର ନିୟନ୍ତ୍ରଣକାରୀ ଏବଂ ସେ ସମସ୍ତ ଐଶ୍ୱର୍ଯ୍ୟ ଓ ଶକ୍ତିରେ ପରିପୂର୍ଣ୍ଣ। ପରମ ପୁରୁଷ ଭଗବାନ ନିଜକୁ ସମ୍ପୂର୍ଣ୍ଣ ରୂପେ ତାଙ୍କ ଭକ୍ତଙ୍କୁ ଦାନ କରିଦିଅନ୍ତି। ଯେ ତାଙ୍କୁ ଜାଣେ ନାହିଁ ସେ ମାୟା ମୋହିତ ହୋଇଥାଏ, ସେ ମାୟାଶକ୍ତିର ଅଧୀନରେ ଥାଏ। ଯେ ଭକ୍ତ ହୁଏ ନାହିଁ ସେ ମାୟାର ସେବକ ଅଟେ। ଅର୍ଜୁନ ଭଗବାନଙ୍କ ଠାରୁ ଭଗବଦ୍ ଗୀତା ଶ୍ରବଣ କଲା ପରେ ସେ ମାୟା ମୋହରୁ ମୁକ୍ତ ହୋଇଗଲେ। ସେ ବୁଝିପାରିଲେ ଯେ କୃଷ୍ଣ କେବଳ ତାଙ୍କର ବନ୍ଧୁ ନୁହନ୍ତି, ସେ ପରମ ପୁରୁଷ ଭଗବାନ ଅଟନ୍ତି ଏବଂ ସେ ପରିଷ୍କାର ଭାବରେ କୃଷ୍ଣଙ୍କୁ ବୁଝିପାରିଲେ। ତେଣୁ ଭଗବଦ୍ ଗୀତା ପାଠର ଅର୍ଥ ହେଲା କୃଷ୍ଣଙ୍କୁ ଭଲ ଭାବରେ ବୁଝିବା। ଯେତେବେଳେ କୌଣସି ବ୍ୟକ୍ତି ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୋଇଯାଏ ସେତେବେଳେ ସେ ସ୍ୱଭାବତଃ କୃଷ୍ଣଙ୍କ ଠାରେ ଆତ୍ମସମର୍ପଣ କରେ। ଯେତେବେଳେ ଅର୍ଜୁନ ବୁଝିପାରିଲେ ଯେ ଅଯଥା ଲୋକସଂଖ୍ୟା ବୃଦ୍ଧିକୁ ହ୍ରାସ କରିବାକୁ କୃଷ୍ଣ ଯୋଜନା କରିଛନ୍ତି, ସେତେବେଳେ ସେ କୃଷ୍ଣଙ୍କ ଇଚ୍ଛା ଅନୁଯାୟୀ ଯୁଦ୍ଧ କରିବାକୁ ରାଜି ହୋଇଗଲେ। ସେ ପୁଣି ତାଙ୍କର ଧନୁଷର ଅସ୍ତ୍ରଶସ୍ତ୍ର ସବୁ ଧରିଲେ। ପରମ ପୁରୁଷ ଭଗବାନଙ୍କର ଆଦେଶ ଅନୁଯାୟୀ ଯୁଦ୍ଧ କରିବା ପାଇଁ ସେ ପ୍ରସ୍ତୁତ ହୋଇଗଲେ। ଅଷ୍ଟାଦଶ ଅଧ୍ୟାୟ ଶ୍ଲୋକ ଚଉସ୍ତରୀ। ସଞ୍ଜୟ ଉବାଚ ଇତ୍ୟହଂ ବସୁଦେବସ୍ୟ ପାର୍ଥସ୍ୟ ଚ ମହାତ୍ମନଃ ସମ୍ବାଦମିମଂ ଶ୍ରୌସଂ ଅଦ୍ଭୁତଂ ରୁମହର୍ଷଣଂ। ଅନୁବାଦ। ସଞ୍ଜୟ କହିଲେ, ଏହିପରି ମୁଁ କୃଷ୍ଣ ଓ ଅର୍ଜୁନ ଏହି ଦୁଇ ମହାତ୍ମାଙ୍କର ବାର୍ତ୍ତାଳାପ ଶୁଣିଲି। ସେ ସମ୍ବାଦ ଏତେ ଅଦ୍ଭୁତ ଯେ ତାହା ଶୁଣି ମୋର ରୋମାଞ୍ଚ ଜାତ ହେଲା। ଭାବାର୍ଥ। ଭଗବଦ୍ ଗୀତାର ଆରମ୍ଭରେ ଧୃତରାଷ୍ଟ୍ର ତାଙ୍କର ସଚିବ ସଞ୍ଜୟଙ୍କୁ ପଚାରିଛନ୍ତି, କୁରୁକ୍ଷେତ୍ର ଯୁଦ୍ଧଭୂମିରେ କ'ଣ ହେଲା। ସଞ୍ଜୟଙ୍କର ଗୁରୁ ବ୍ୟାସଦେବଙ୍କ କୃପାରୁ ସମୁଦାୟ ଗୀତା ଶିକ୍ଷା ତାଙ୍କ ହୃଦୟରେ ଉଦ୍ଭାସିତ ହୋଇଉଠିଲା। ତେଣୁ ସେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଯାହା ଘଟିଲା ତାର ଏକ ସାରାଂଶ ପ୍ରଦାନ କଲେ। କେଶବ ଅର୍ଜୁନ ସମ୍ବାଦ ଅତ୍ୟନ୍ତ ବିଚିତ୍ର, କାରଣ ଦୁଇ ମହାତ୍ମାଙ୍କ ମଧ୍ୟରେ ଏ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତାଳାପ ବା ସମ୍ବାଦ କେବେ ପୂର୍ବରୁ ହୋଇନଥିଲା କି ପରେ ମଧ୍ୟ କେବେ ହେବ ନାହିଁ। ଏହା ଆଶ୍ଚର୍ଯ୍ୟଜନକ, କାରଣ ପରମ ପୁରୁଷ ଭଗବାନ ସ୍ୱୟଂ ନିଜ କଥା ଏବଂ ନିଜ ଶକ୍ତିମାନଙ୍କ କଥା ତାଙ୍କର ଏକ ବିଶିଷ୍ଟ ଭକ୍ତ ଅର୍ଜୁନଙ୍କୁ କହୁଛନ୍ତି। ଯଦି ଆମ୍ଭେମାନେ କୃଷ୍ଣଙ୍କୁ ବୁଝିବା ନିମିତ୍ତ ଅର୍ଜୁନଙ୍କର ପଦାଙ୍କ ଅନୁସରଣ କରିବା, ତାହେଲେ ଆମ୍ଭମାନଙ୍କର ଜୀବନ ସୁଖପୂର୍ଣ୍ଣ ଓ ଆନନ୍ଦମୟ ହେବ ଏବଂ ଆମ୍ଭେମାନେ ଜୀବନରେ କୃତକାର୍ଯ୍ୟ ହେବା। ସଞ୍ଜୟ ଏହା ଅନୁଭବ କଲେ ଏବଂ ସେ ଏହାକୁ ବୁଝିପାରି ଏ ସମ୍ବାଦ ଧୃତରାଷ୍ଟ୍ରଙ୍କ ଆଗରେ ପ୍ରକାଶ କଲେ। ବର୍ତ୍ତମାନ ଏହି ସିଦ୍ଧାନ୍ତ ମିଳିଲା ଯେ ଯେଉଁଠି କୃଷ୍ଣ ଓ ଅର୍ଜୁନ ଅଛନ୍ତି ସେଠାରେ ହିଁ ବିଜୟ ସୁନିଶ୍ଚିତ। ଅଷ୍ଟାଦଶ ଅଧ୍ୟାୟ ଶ୍ଲୋକ ପଞ୍ଚସ୍ତରୀ। ବ୍ୟାସ ପ୍ରସାଦାତ୍ ଶ୍ରୁତବାନୀ ତଦ୍ ଗୁହ୍ୟମହଂ ପରମ୍ ଯୋଗଂ ଯୋଗେଶ୍ୱରାତ୍ କୃଷ୍ଣାତ୍ ସାକ୍ଷାତ୍ କଥାୟତଃ ସ୍ୱୟଂ। ଅନୁବାଦ। ବ୍ୟାସଦେବଙ୍କ କୃପାରୁ ମୁଁ ପ୍ରତ୍ୟକ୍ଷ ଭାବରେ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କ ଠାରୁ ଏ ଅତି ଗୁହ୍ୟତମ କଥା ଶୁଣିଅଛି। ସେ ଯୋଗେଶ୍ୱର କୃଷ୍ଣ ସ୍ୱୟଂ ଅର୍ଜୁନଙ୍କୁ ଏ କଥା କହୁଥିଲେ। ଭାବାର୍ଥ।
ସଞ୍ଜୟଙ୍କର ଗୁରୁ ହେଉଛନ୍ତି ବ୍ୟାସଦେବ ଏବଂ ସଞ୍ଜୟ ବର୍ତ୍ତମାନ ଏକଥା ସ୍ୱୀକାର କରୁଛନ୍ତି ଯେ ଗୁରୁଙ୍କ କୃପାରୁ ସେ ପରମ ପୁରୁଷ ଭଗବାନଙ୍କୁ ବୁଝିପାରିଲେ। ଏହାର ଅର୍ଥ ହେଲା କେହି ସିଧାସଳଖ କୃଷ୍ଣଙ୍କୁ ବୁଝିପାରିବ ନାହିଁ, ଗୁରୁଙ୍କ ମାଧ୍ୟମରେ ତାଙ୍କୁ ବୁଝିବାକୁ ହେବ। ଯଦିଓ ଏକଥା ସତ ଯେ ଅନୁଭୂତି ହିଁ ପ୍ରତ୍ୟକ୍ଷ ଭାବରେ ମିଳେ, ତଥାପି ଗୁରୁ ହେଉଛନ୍ତି ସ୍ୱଚ୍ଛ ମାଧ୍ୟମ ଯାହାଙ୍କ ଜରିଆରେ ଆମେ ଭଗବତ ଅନୁଭୂତି ଲାଭ କରିପାରିବା। ଏହା ହେଉଛି ଗୁରୁ ପରମ୍ପରାର ରହସ୍ୟ। ଗୁରୁ ଉପଯୁକ୍ତ ଅଧିକାରୀ ହୋଇଥିଲେ ବ୍ୟକ୍ତି ଅର୍ଜୁନଙ୍କ ପରି ପ୍ରତ୍ୟକ୍ଷ ଭାବରେ ଭଗବତ ଗୀତା ଶୁଣିପାରିବ। ଏ ପୃଥିବୀରେ ଅନେକ ଯୋଗୀ ଅଛନ୍ତି, କିନ୍ତୁ କୃଷ୍ଣ ହେଉଛନ୍ତି ସମସ୍ତ ଯୋଗୀଙ୍କର ପ୍ରଭୁ ବା ଯୋଗେଶ୍ୱର। ଭଗବତ ଗୀତାରେ କୃଷ୍ଣ ଅତି ସ୍ପଷ୍ଟ ଉପଦେଶ ଦେଇଛନ୍ତି ଯେ ତାଙ୍କର ଶରଣରେ ଆସ, ଅର୍ଥାତ୍ କୃଷ୍ଣଙ୍କର ଶରଣରେ ଆସ, ଯେ ଏହିପରି କରେ ସେ ସର୍ବୋତ୍ତମ ଯୋଗୀ ଅଟେ। ଷଷ୍ଠ ଅଧ୍ୟାୟରେ ଶେଷ ଶ୍ଳୋକରେ ଏକଥା କୁହାଯାଇଅଛି, ଯୋଗୀ ନାମ ଅପି ସର୍ବେଷାଂ। ଶ୍ରୀ ନାରଦ ମୁନି କୃଷ୍ଣଙ୍କର ଜଣେ ପ୍ରତ୍ୟକ୍ଷ ଶିଷ୍ୟ ଏବଂ ବ୍ୟାସଦେବଙ୍କର ଗୁରୁ ଅଟନ୍ତି, ତେଣୁ ବ୍ୟାସଦେବ ଅର୍ଜୁନଙ୍କ ପରି ଜଣେ ଉପଯୁକ୍ତ ଅଧିକାରୀ ଅଟନ୍ତି, କାରଣ ସେ ଗୁରୁ ପରମ୍ପରାରେ ଆସୁଛନ୍ତି, ଏବଂ ସଞ୍ଜୟ ପ୍ରତ୍ୟକ୍ଷ ଭାବେ ବ୍ୟାସଦେବଙ୍କର ଜଣେ ଶିଷ୍ୟ ଅଟନ୍ତି, ତେଣୁ ବ୍ୟାସଦେବଙ୍କ କୃପାରୁ ତାଙ୍କର ଇନ୍ଦ୍ରିୟଗଣ ବିଶୁଦ୍ଧ ହୋଇଯାଇଥିଲେ ଏବଂ ସେଇଥିପାଇଁ ସେ ପ୍ରତ୍ୟକ୍ଷ ଭାବେ କୃଷ୍ଣଙ୍କୁ ଦେଖିପାରିଲେ ଏବଂ କୃଷ୍ଣଙ୍କ କଥା ଶୁଣିପାରିଲେ। ଯେ ପ୍ରତ୍ୟକ୍ଷ ଭାବରେ କୃଷ୍ଣଙ୍କ କଥା ଶୁଣିପାରେ, ସେ ଏ ଗୁହ୍ୟତମ ଜ୍ଞାନ କଥା ବୁଝିପାରେ। ଯଦି କୌଣସି ବ୍ୟକ୍ତି ଗୁରୁ ପରମ୍ପରାକୁ ନ ଆସିବ, ତାହାହେଲେ ସେ କୃଷ୍ଣଙ୍କ କଥା ଶୁଣିପାରିବ ନାହିଁ, ତେଣୁ ତାର ଜ୍ଞାନ ସର୍ବଦା ଅପୂର୍ଣ୍ଣ ଅଟେ। ଅନ୍ତତଃ ଭଗବତ ଗୀତା ବୁଝିବା ଦିଗରେ ତାର ଜ୍ଞାନ ସର୍ବଦା ଅପୂର୍ଣ୍ଣ ଅଟେ। ଭଗବତ ଗୀତାରେ କର୍ମଯୋଗ, ଜ୍ଞାନ ଯୋଗ ଓ ଭକ୍ତି ଯୋଗ ସବୁ ଯୋଗବିଧି କଥା କୁହାଯାଇଅଛି। କୃଷ୍ଣ ହେଉଛନ୍ତି ସମସ୍ତ ପ୍ରକାର ଯୋଗବିଧିର ପ୍ରଭୁ, ଅର୍ଥାତ୍ ସେ ଯୋଗେଶ୍ୱର। ଏଥିରୁ ଜଣାଯାଉଛି ଯେ ଅର୍ଜୁନ ଯେପରି ଅତି ଭାଗ୍ୟବାନ ହୋଇଥିବାରୁ ପ୍ରତ୍ୟକ୍ଷ ଭାବରେ କୃଷ୍ଣଙ୍କୁ ବୁଝିପାରିଲେ, ଠିକ୍ ସେହିପରି ବ୍ୟାସଙ୍କ କୃପାରୁ ସଞ୍ଜୟ ପ୍ରତ୍ୟକ୍ଷ ଭାବରେ କୃଷ୍ଣଙ୍କ କଥା ଶୁଣିବାକୁ ସକ୍ଷମ ହୋଇପାରିଲେ। ବାସ୍ତବରେ କୃଷ୍ଣଙ୍କ ଠାରୁ ପ୍ରତ୍ୟକ୍ଷ ଭାବରେ ଶୁଣିବା କିମ୍ବା ବ୍ୟାସଙ୍କ ଭଳି ଏକ ଉପଯୁକ୍ତ ଗୁରୁଙ୍କ ମାଧ୍ୟମରେ ପ୍ରତ୍ୟକ୍ଷ ଭାବେ କୃଷ୍ଣ କଥା ଶୁଣିବା ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଗୁରୁ ମଧ୍ୟ ବ୍ୟାସଦେବଙ୍କ ପ୍ରତିନିଧି। ବୈଦିକ ରୀତି ଅନୁଯାୟୀ ଗୁରୁଙ୍କର ଜନ୍ମତିଥିରେ ଶିଷ୍ୟମାନେ ଏକ ମହୋତ୍ସବ ପାଳନ କରନ୍ତି, ଯାହାକୁ ବ୍ୟାସ ପୂଜା ମହୋତ୍ସବ କୁହାଯାଏ। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଚ ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବତ୍ କରୋମି ଯଦ୍ୟତ୍ ସକଳଂ ପରସ୍ମୈ ନାରାୟଣାୟେତି ସମର୍ପୟାମି ଅଚ୍ୟୁତଂ କେଶବଂ ରାମନାରାୟଣଂ କୃଷ୍ଣଦାମୋଦରଂ ବାସୁଦେବଂ ହରି ଶ୍ରୀଧରଂ ମାଧବଂ ଗୋପିକା ବଲ୍ଲଭଂ ଜାନକୀନାୟକଂ ରାମଚନ୍ଦ୍ରଂ ଭଜେ ହରେ କୃଷ୍ଣ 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 ହରେ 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 ରାମ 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 ହରେ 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 କୃଷ୍ଣ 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 ହରେ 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 ରାମ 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 ହରେ ହରେ। ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟଃ ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଅସତୋ ମା ସଦ୍ଗମୟ ତମସୋ ମା ଜ୍ୟୋତିର୍ଗମୟ ମୃତ୍ୟୁର୍ମା ଅମୃତଂ ଗମୟ। ଓଂ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓଂ ତତ୍ସତ୍ ବ୍ରହ୍ମାର୍ପଣମସ୍ତୁ।